ଗରମ ମାନେ ଅଲଗା ପ୍ରକାର ଗରମ ହେଇଛି। ଆଳୁ ଭଜା ତା ସାଙ୍ଗକୁ ଘରୁ ଆସିଥିଲା, ଆଉ ସେଠି ଜଣେ ଲାଗିଛି, ଦି ଜଣ ଲାଗି ଯାଇଛନ୍ତି ପୋଛିଆରେ। ତ ସାଙ୍ଗମାନେ ଆଜି ଭୋଜିର ଆୟୋଜନ ଟିକେ ହେଇଛି, ତ ଜଙ୍ଗଲ ଭିତରେ ପୁରା ଫୁଲ ଆସିକି ଅଛୁ ଦେଖନ୍ତୁ। କଲ୍ ଯେହେତୁ ଶେଷ ହେଲା, ତ କଲ୍ ଶେଷ ହେଲା ମାନେ ଗୋଟେ ଭୋଜି ହୁଏ ସବୁ ମାଲିକ, ବର୍ତ୍ତମାନ ଇଏ ଗୋଟେ ମାଲିକ ଆଉ ଆମର ଗୋଟେ ମାଲିକ ଆସିନାହାନ୍ତି, ଆମେ ଦୁଇ ଜଣ ପିଲା ବର୍ତ୍ତମାନ ଆସିଛୁ, ଆଉ ବି ମେମ୍ବର ଆସିନାହାନ୍ତି। ତ ବର୍ତ୍ତମାନ ଚୁଲି କୁହୁଳିଆ ହେଲା, ଏଇନା ଚାଲିବ ସବୁ ଆୟୋଜନ। ଆଉ ଦେଶୀ କୁକୁଡ଼ା, ପୁରା ପିଓର ଦେଶୀ କୁକୁଡ଼ା ଆସିଛି, ଯେଉଁ ଫାର୍ମ ଆମର ସବୁ ଅଛି, ଫାର୍ମ ତ ଖାଉନାହାନ୍ତି ଏବେ କ'ଣ ରୋଗ ଇଏରୁ। ତ ବର୍ତ୍ତମାନ ଆଜି ଆମେ ଦେଶୀ କୁକୁଡ଼ା କରୁଛୁ ବର୍ତ୍ତମାନ ଜଙ୍ଗଲ ଭିତରେ। ଚାଲ ଆୟୋଜନ କେମିତି କ'ଣ ହେଉଛି ସବୁ ଦେଖିବା, ଭିଡ଼ିଓକୁ ଟିକେ ଏବେ ଲାଇକ୍ କର, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରିକି ରଖ। ଚାଲ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖାଉଛି ଆଉ। ଚୁଲି ଲଗାଇଥିଲା ଦେଖନ୍ତୁ, ଜଙ୍ଗଲରେ ତ ଏମିତି ରୋଷେଇ ସବୁ ପଥର ଥୁଆ ହେଇକି ଦେଖନ୍ତୁ, ଦୁଇଟା ଚୁଲି ଏଇଠି ପ୍ରାୟ ଟାଇମ୍ ରୋଷେଇ ହୁଏ, ଚାରିପଟେ ପୁରା ଜଙ୍ଗଲ ଦେଖନ୍ତୁ। ଆଉ ଆମର ଜଣେ କାଠ ଭାଙ୍ଗିବାରେ ଲାଗିଯାଇଛି, ଏଠି ଘରେ କାଠ ଆଣିକି ଥୋଉଛି, ଆଉ କୁକୁଡ଼ାଟା ବର୍ତ୍ତମାନ ବେକରେ ଅଛି ମୁଁ ଦେଖାଉଛି। ଏଠି ଗାଡ଼ି ଦୁଇ ଦୁଇଟା ଗାଡ଼ି, ଆହୁରି ବି ଗାଡ଼ି ଏଇନେ ଆସିବ। ଏଇଥିରେ ଅଛି କୁକୁଡ଼ା, ପୁରା ପିଓର ଦେଶୀ ଦେଖିପାରୁଥିବେ, କଟୁଟା ଏଠି ଥୁଆ ହେଇଛି, କଟୁଟା ହେଇଛି ହଣା ହେବ। ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଚୁଲି ଜଳିଲା, ଆମେ ଯାଉଛୁ ବର୍ତ୍ତମାନ ପାଣି ଆଣିବୁ। ବର୍ତ୍ତମାନ ଆମେ ୱେଟ୍ କରିକି ବସିଛୁ, କେତେବେଳକୁ ହେବ ଚିକେନ୍, ଦେଶୀ ଚିକେନ୍। ଆଉ ଖରା ଟିକେ ଆଜି ହେଉଛି, ତ ଖରା ବେଶୀ ଜୋରେ ହେଉନି, ଅଳ୍ପ ଅଳ୍ପ ହେଉଛି, ଆଉ ଟିକେ ବର୍ଷା ପାଗ ହୋଇଥିଲେ ଭଲ ଲାଗିଥାନ୍ତା ଆଉ। ତ ଛାଡ଼ ଯାହା ବି ହେଇଛି, ଏଠି ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ ଧୂଆଁ ଉଠୁଛି ଚୁଲିରୁ। ଆମେ ବର୍ତ୍ତମାନ ଅପେକ୍ଷାରେ ଅଛୁ କେତେବେଳକୁ ହେବ, ପାଣି ଦିଆ ସରିଛି ବର୍ତ୍ତମାନ, ପାଣି ଦିଆ ସରିକି ଚୁଲିରେ ଲାଗୁଛି ଜଣେ ଆମର ରୋଷେଇଆ ଦେଖନ୍ତୁ, ପୁରା ପରଫେକ୍ଟ ରୋଷେଇଆ। ଆଉ ସେ ରୋଷେଇ କରିବ ମାନେ ତା ପରଦିନ ପୁରା ଗ୍ୟାସ ବାହାରିବାଟା ଗ୍ୟାରେଣ୍ଟି, ମାନେ ମସଲାରେ ପୁରା ଭରପୁର ଦେବ, ସେ ଟେଷ୍ଟ ଲାଗିବ ପାଟିକି ଖାଇବାକୁ, ତା ପରଦିନ କିନ୍ତୁ ବାହାରିବ ସବୁ। ଚାଲିଛି ତ ବର୍ତ୍ତମାନ ଦେଖନ୍ତୁ ଆଉ, ତ ସରୁ ଖାଇଲା ବେଳକୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ଆଉ। ଗରମ ମାନେ ଅଲଗା ପ୍ରକାର ଗରମ ହେଇଛି, ଆଳୁ ଭଜା ତା ସାଙ୍ଗକୁ ଘରୁ ଆସିଥିଲା, ତ ବର୍ତ୍ତମାନ ଖିଆ ପିଆ ସରିଗଲା ଦେଖନ୍ତୁ, ଖଲି ପୁରା ଖାଲି, ଆଉ କିଛି ନାହିଁ ଖଲିରେ, ତ ବର୍ତ୍ତମାନ ସବୁ ଖାଲି ହେଇଗଲା। ଆଉ ଏବେ ହେଉଛି ପଛରେ ଅଛନ୍ତି କୁକୁରଙ୍କ ପାଳି, ଯାହା କିଛି ବଳିଛି ସବୁ କୁକୁର ଖାଇ, ତ ବର୍ତ୍ତମାନ ସରିଗଲା ସବୁ ଖାଇକି ଉଠିଲେଣି, ଆଉ ବାକି ଯାହା ବି ଅଛି ସବୁ ଖାଇକି ଉଠିବେ। ଆଉ ମୋର ନାହିଁ ଖାଇବା ପାଇଁ, ବର୍ତ୍ତମାନ ଭୋଜିକିଆ ସରିଲା, ଏବେ ବର୍ତ୍ତମାନ ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ ଆମର ଡିଜେ ଖୋଲା ଚାଲିଛି, ଗାଡ଼ି ବର୍ତ୍ତମାନ ଲାଗିଯାଇଛି, ଡିଜେ ସବୁ ଲାଇଟ୍ ଫାଇଟ୍ ସବୁ ଖୋଲା ହେଉଛି, ସବୁ ଏବେ ଖୋଲିକି ଘରେ ଥୁଆ ହେବ, ପ୍ରୋଗ୍ରାମ ଯେହେତୁ ଶେଷ, ତ ଏବେ ଖୋଲାଖୋଲି ସବୁ ଚାଲିଛି ଆଉ। ଆଉ ଏଠି ବର୍ତ୍ତମାନ ରାକୁ ବାବୁ ଆମର ଅପରେଟର ବସିକି ପୋଛୁଛନ୍ତି ସାର୍ପି, ପୁରା ମଳି ହେଇଯାଇଛି ବୋପା ମା, କେଉଁଠି ଟିକେ ଧୂଳି ଧୂଳି ଲଗାଇବାକୁ ଦେଉନାହାନ୍ତି ଦେଖନ୍ତୁ। ଆଉ ସେଠି ଗୋଟେ ଜଣେ ଲାଗିଛି, ଦୁଇ ଜଣ ଲାଗି ଯାଇଛନ୍ତି ପୋଛିଆରେ ଦେଖନ୍ତୁ। ଏଠି ବର୍ତ୍ତମାନ ଭିତରେ ଜଣେ ପଡ଼ିଛି ଖୋଲିବାକୁ ଆଉ, ତିନି ବେସ୍ ଲୋଡ଼ ହୋଇଥିଲା, ଆଉ ତିନି ଟପ୍ ଆଗକୁ ଗୋଟେ ଟପ୍, ଆଉ ବ୍ଲାଇଣ୍ଡର ଉପରେ, ଆଉ ଦୁଇଟା ସାର୍ପି ବର୍ତ୍ତମାନ ଖୋଲା ହେଇଛି, ପୋଛା ଚାଲିଛି,
आ दीटा अच्छे हो कौन है तू करछु जे ऊपर आयो रे मां साची के हल्लो छु तब ये मार दो नहीं कौन कहलु जड़ा तेल टे मार मारिया ये मुहर टे ग्लास टे जड़ा तेल मारे ओ केड़ा बड़ा मुह देखो नु केड़ा बड़ा मुह माने अलवा बगर राकु याकु ने के हाथी धरिया गला होबनी हां ए जोले पॉइंट काटु दी पूरा बादल फटे के जाउ छी एइतर गोटा ने के हाथी धरिया गुजी मुह न केंदी काचटा केन देखा छी अलवा बगर देखा छी काचटा एइतर गोटा पक्के सीधा हाथी धरिया गुजी ना गो मिस्त्री हो खोला खोली बर्तन पाखे गल देख कि ना गाड़ी सब खोला ही आउ डीजे बर्तन खेल कर देख तो खेल कर पूरा खेला देखिले पूरा चलला है एपट चलला जो मझे मझे गीत चल थोड़ा गोटा ही कर चक्रटा अच्छे देखते भला हाँ एटा घूरले घूरू देख पूरा एम घूर एटा पूरा स्पीड रे पूरा घूरी हम एमती दीटा सेक्शन अच्छे दीपटे एपटे पेन ड्राइव गेजा हाँ सेपटे भी गेजा हाँ दीपटे दीटा पेन ड्राइव पड़ो तापर चलो कौटे गेजा हाँ ये गोटे अच्छा देखते ये इयरफोन कान दिया सब पूरा खोला ही मेसीन स्टाण टा केवल अच्छे भितर आईटा पूरा फुल तो फिलअप आम जो फिक्स आजबेस्टा पूरा फिक्स ना खोला है ये जगह थुआ हाँ तापर शेष गाड़ी दे जी आनी से नहीं पल तो सांग मैंने सब कम सारी पलैसी बर्तमान डीजे देखा तो बड़ बड़ डीजे सब आसाला तो आम देखा आपण मैंने देखूँ पूरा मजा आसीज
ସାଙ୍ଗ ମାନେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ଆପଣମାନଙ୍କ ସହିତ ଆଉ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଯାଏଁ ରହୁଛି, ସମସ୍ତଙ୍କୁ ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।